राजू आ बहुत कथा कौन सांगा सब भल ना हाँ भल कौन बाहागर कथा मु शुणी हबार थिला कौन है कौन कहबे सांग झील तो मिलूनी ब्राह्मण जो एमती है जुग झील खुची खुची मरीगला मत झील मिलूनी मोर गोटे घटू बाबू चिन्हा अच्छा फोन लगे हाँ फोन पचार ना अच्छा झील एत झील मिले सी देख कौन कह घट बाबू कौटी आमर गोटे ब्राह्मण झील प्रस्ताव दरकार थिला कौटी अछ आसुन पंडा फार्म हाउस को 10 मिनिट रे आसी पहुंचे हौ आस हब सांग हब रवि कौन सब काम चली काम कौन ये गोटे ओयो होटेल खोली जहाँ ठाकुर द्वारा जहाँ चलुची घटुआ आइले ना कौन घटक नमस्कार नमस्कार घटक हाँ नमस्कार नमस्कार घटक मो सांग जो कही गोटे ब्राह्मण झील देखा आपन फोन भी कही कौन करूँ छुआटा ये गोटे कथा घंटा घंटा ब्राह्मण प्रस्ताव मो बाहर पड़ी झील प्रस्ताव ये देखा प्रभु ये फोटो काढ़िया जगह मोबाइल एथिर कसी काकुड़ी एथिर नियाई छेना माने कौ प्रकार देखियो 18 रु 25 25 रु 30 मोर बयस केते 18 रु 25 देख एई तो कहलो गोटे कथा एई देखो देखिलो सांगो बढ़िया आइछि दीपिका पादुकोन कॉपीटा बा देखिलो ना ना ये चलिबनी एइटा तू कौन लगुच पूरा छन नामिया कसी बयस जिबा ना एते हट वाला हमर दरकार नो हमर का साधारण गुटिए चावल भडा जिमि दरकार दियो एई खेती ପାଇଁ स्पेशल अछि देखिलो देखो एई देखो पूरा तो गुटे चावल रो गणा झियो हां जिबा संग को राजी ना बाबा करियो फोटो देखैबा वो फोटो देखैबा राजी हेबे से एई वर्ष 2 मास भीतर बाहागर करिया को रेडी अछि हमर भी पुआ मासकर बाबा ପାଇଁ रेडी अछि खाली तो कोन आ घटुआ को कोन कहउछन आज जिबा चलो घटुआ को कहले पुआड़े चली गले पुंजे आसिलेनी घटुआ को आसिलेनी घटुआ को के फोन कर हेलो हेलो ए घटुआ को हां आपण केतो आछोंदी एई बा पाखा पाखा जगह नहीं जाके हाँ हाँ आसंद आसंद आपण अपेक्षा भाई मु जाली मोर दुनिया काम आने आसिलेनी जो बाबा केता बाटो एई बा पहुंच गले एई घरटा हां गाड़ी में के आगर साइड कर ए ता आसिलेनी ना कोन आसंद आसंद ये मारी भाले सो के चावल रो हा पिला चलो आओ घटो मु आपको मोर डुई करने
ଆଉ କୋଉଠି କଣ ଆଗକୁ ବଢାନ୍ତୁ ଫାଇନାଲ ଦୁନିଆ ହେଲା ପିଲା ମୁଁ ଭାରି ପସନ୍ଦ ମୁଁ ଭାରି ପସନ୍ଦ ପିଲା ଆଉ ମୋର ଡୁଳି ମୋର ପସନ୍ଦ ମୁଁ ଏକୁ ଡୁଳି କହିଲି ଆଗକୁ ବଢାନ୍ତୁ କଥା କୋଉଦିନ କଣ ବାର ଟିକେ ଗୋଟେ ଦେଖନ୍ତୁ ଇଏ କରିଦେବା ଆଉ ଜାଣିଲେ ନିହାତି ନିହାତି ଭଲ ତିଥି ବାର ଦେଖିକି ଆମର ଲଗ୍ନଟି କରିଦବା ମୋର ଡୁଳି ମୋର ଭାରି ପସନ୍ଦ ହେଇଗଲା ଏବେ ଆପଣ ଗୋଟେ କରନ୍ତୁ ଟିକେ ବାର ଦେଖିକି ନିହାତି କଥାଟା ଆଉ ବଢେ ଏଇ ଗୁଟି କବରଟା ଆଉ କହୁଥିଲେ ଟିକେ ଝିଅକୁ ଟିକେ ମୁଁ ଯାଉଛି ଗୁଟି କବରଟା ସମୁଦ୍ର ମୁଁ ତମ ମନ୍ଦିର ଜଣେଇଦେଲି ଝିଅ ତ ରେଡି ହଉଛି ଝିଅ ଟିକେ ଦେଖିଦବ ଆଉ ଶୁଣନ୍ତୁ ନା ଜୟଙ୍କ ପାଇଁ ଟିକେ ଚା ଜଳଖିଆ ବ୍ୟବସ୍ଥା କର ସବୁ କାମ ମୁଁ ମୁଣ୍ଡ ଖେଳିଲେ ହବନି ଆଉ ମୁଁ ଆସି ଟିକେ ଚା ଜଳଖିଆ ନେଇକି ଟିକେ ବସିକି କଥା ହଉଥିବ ହେଲା ଆଉ ଚା ପିଅନ୍ତୁ ମତେ ବେଶୀ ଭଲ ଲାଗେ ସେଥିପାଇଁ ମୁଁ ଦେଖୁନାହାନ୍ତି ସବୁ କ୍ଷେତ୍ରରେ ମୁଁ ପଞ୍ଚାବୁ ଘରେ ଅଛ ନା ଆଉ ଦୁଇ ନାଚ କରୁଛ ନାଇଁ ତମେ ତମର ଏକ ମାସରେ ଦୁଇ ହେଲା ସମ୍ପତ୍ତି ଅଛି ଭୋଗ କରିବ କି ତମେ ଭୋଗ କରିବ ବାବା ମୁଁ ତ ଗୋଟେ ବୋଲି ଜଣେ କଲି ଆଉ ସମ୍ପର୍କ ରହିଲା ନା କି ଆଉ ପଞ୍ଚାବୁ କିଏ ଡାକୁଛନ୍ତି କିଏ ଖାଲି ଶୁଣି ଆସେ ବାକି ପଇସାଟା ଦେଇଥାନ୍ତ ନେଲା ବେଳକୁ ନେଇଯାଉଛ ନେଲା ବେଳକୁ କାଇଁ ମୋର ଟିକେ ଭଦ୍ର ଲୋକ ଆସୁଛନ୍ତି ଦଉଛି ଆଣି ଦଉଛି ମୁଁ ଛିଡ଼ା ହେଇଛି ଜଲ୍ଦି ଆଣି କେତେ କାମ ଆପଣ ସବୁ କୁଆଡେ ଯାଇଥିଲେ କି ପରିବା ବାଲା ଟିକେ ଡାକୁଥିଲା ତ ଟିକେ ଯାଇଥିଲି ଆଉ ଜାଣିବ ଆଉ ତମେ ତ ମୋର ଜଣେ ହେଲ ଆଉ କିଛି ଖରାପ ଲାଗିବନି ମତେ 1000 ଟଙ୍କା ଦେଇ ଯାଉନି ସେ ପରିବା ବାଲା ଦେଇକି ଆସୁଛି ହଁ ଦିଅ କିଛି ଅସୁବିଧା ନାହିଁ ତମେ ତ ଜ୍ୱାଇଁ ହେଲ ଆଉ ଘରର ମେମ୍ବର କଣ ଅଛି ଦେ ସାଙ୍ଗ ଦେ ଶ୍ୱଶୁର ତ ପୁରା ସୁନା ମୁଣ୍ଡା ଖଣ୍ଡେ ପାଇଲ ତମେ ହଜାରେ ଦେଲୁ 5000 ପାଇବୁ ସାଙ୍ଗ ଯାହା ଅଛି ସବୁ ତ କିଏ ନ କରିଦେଲେ ସେଟା କରିଦେଇଛି ଆଗକୁ ତମେ ମାରି ଚାଲ ଖରାପ ଝିଅ କେତେବେଳେ ପଇସାଟା ଅଛି ନା ଟିକେ ସଜ ହଉଛି ଆଉ ଆସିବ ବୋଲି ସେଇଥିପାଇଁ ସିଏ ତମର ଦୁଇ ହେଲା ନିଜ କଥା କଣ ଅଛି ଖରାପ ହେଇନି ପଞ୍ଚାବୁ କୋଉଟା ହେଲ ଟିକେ ନାଇଁ କୁହ ଖରାପ ଲାଗିବନି ମତେ 500 ଟଙ୍କା ଦେଇଥାନ୍ତି ମୁଁ ସେ ମାଛ ବାଲାଟାକୁ ଦେଇକି ଆସୁଛି ଝିଅ ଗୋଟିଏ ଖରାପ ଭାବରେ କଣ ମୁଁ ସାଙ୍ଗେ ଫେର 500 ଦେଲୁ ଫେର 5 ଲକ୍ଷ ଟଙ୍କା ମିଳିବ ତା ବଦଳରେ ଆଉ ଇଏ ଯୋଉ ଦେଖିଲେ ଆସିଛନ୍ତି ଇଏ କଣ ଖାଲି 1000 ନେଲେଣି 500 ନେଲେଣି ଏର ଘଟଣା କଣ ସାଙ୍ଗ ଅଳିଗା ଇଏ ମତେ ଭଲ ଲାଗୁନି ମୁଁ ତ ସେଇ କଥା ହଉଛି ଖାଲି 1500 କଣ ଝିଅ ଦେଖିତେ ଆସିଛି ଯୋଉ ନା ପଇସା ଦେବା ପାଇଁ ଆସିଛନ୍ତି କି ଘଟୁଆକୁ କଣ ଟିକେ ବୁଝନ୍ତୁ କଣ ବର୍ତ୍ତମାନ ତମେ ତ କହିଲ ତମେ ଏତେ ଦଶା ତେସା ହବ ଝିଅ ସିଏ ଗୋଟିଏ ଚାଉଳ କଲା 20 ରୁ 25 ବର୍ଷ ଦେଖିଲ ଏଠି କଣ ଏଇଆ ଖରାପ ନା ଟିକେ
ମାଛ ଆସିଲା ଆଉ ଯେହେତୁ ମନ କଥା ତମର ଦୁଇ ହେଲା ତୁମେ ପାଣି ଟିକେ ପାଣି ଟିକେ ଆସ ଝିଅକୁ ନେଇକି ଆସ କୁଆଡ଼େ ଗଲ ଆଚ୍ଛା ଡାକ୍ତରକୁ କ'ଣ ନବା ଦେବା କଥା କିଛି କହିଲେନି କାହିଁ ଆଗକୁ ବଢ଼େଇଲେନି କଥାଟା ହଁ ଆଉ ଏବେ ଟିକେ ଝିଅକୁ ଆଣିନାହାନ୍ତି ଝିଅକୁ ଝିଅ ଶବ୍ଦ ହଉଛି ଆସିବ କହିଦେଇছে ଆପଣ ଏତେ ବାଟ ପଳେଇଲେନି ଆମେ ଟିକେ ଝିଅକୁ ଟିକେ ଦେଖିଥାନ୍ତୁ ମୁଁ ଟିକେ ମନ ହେଇଲାଣି ନା ବାବା ବାବା ତୁମେ କହିବ ଘରେ ଅଛ ନା ହଁ ଯାଉ ଟିକେ ଟିକେ ଆଜ୍ଞା ଟିକେ ଆସୁଛି ସାଙ୍ଗ ଏଇଥର ଯଦି ଏ ବୁଢା କୁଆଡେ ଗଲା ଯଦି ଏଇଥର ସତରେ ପଇସା ମାଗିଲା ଭାଇ ମୋର ଝିଅ ଫିଅ ଦରକାର ନାହିଁ ଭାଇ ମୁଁ ଭାଇ ଘରେ ଠିକ ଇସା ବୁଢା ଗୋଟେ କଣ ମିଳା ନପାଇ ଘଡି ପଡି ଯାଉଛି 1000 ଦେ 500 ଦେ କଣ ଘଟଣା କଣ ଏ ସାରା ବୁଢା କଣ କରୁଛି ଯେପର୍ଯ୍ୟନ୍ତ ତ ଝିଅ ବି ଦେଖା ହେଇନାହିଁ 1000 ନେ 500 ନେ ବାବା তুমি ସବୁ ସମ୍ପତ୍ତି ମୋ ଜୁଇଁ ତୁ কি